ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଉତ୍ସବ ମୁଖର ପୁରପଲ୍ଲୀ, ସବୁଠି ଆନନ୍ଦ ଉଲ୍ଲାସର ମାହୋଲ। ତେବେ ଆଜି ମାଙ୍କର ବିଭିନ୍ନ ମଣ୍ଡପରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ ରହିଛୁ ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ। ଚଳିତ ବର୍ଷ ସହରର ପାଖାପାଖି 7ଟି ମଣ୍ଡପରେ ମାଆ ପୂଜା ପାଉଛନ୍ତି। ଏବେ ଆମେ ପାତ୍ର ବଜାର ନହକା ପାତ୍ର ବଜାର ପୂଜା ମଣ୍ଡପରେ ରହିଛୁ। ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ମହାଷ୍ଟମୀ ପୂଜା ଯେହେତୁ ଆଜି ମାଆଙ୍କ ଆଶିଷ ଭିକ୍ଷା କରିବା ପାଇଁ ଯେଉଁମାନେ ବ୍ରତ ରଖିଛନ୍ତି ଏଠାକୁ ଆସିକି ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଆମ ସହିତ କିଛି ଶ୍ରଦ୍ଧାଳୁ ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଜି ମାଆଙ୍କର ମହାଷ୍ଟମୀ ପୂଜା, ଆଜି ଆସିକି ମାଆଙ୍କ ଦର୍ଶନ ମଧ୍ୟ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି? ହଁ, ଆମେ ବହୁତ ଉତ୍ସାହିତ ଅଛୁ। ଏଠି କମିଟି ତରଫରୁ ପୁରା ଭଲସେ ପରିଚାଳନା ହୁଏ, ସବୁ ବର୍ଷ ଆମେ ଓଷା କରୁ। ଆଉ ଏଇଠି ପୁରା ଧାଡ଼ି ଲଗେଇକି ଭଲସେ ପୂଜା କରିକି ଯାଉ। ବହୁତ ଲୋକ ମାନସିକ ବି କରନ୍ତି, ତାଙ୍କର ମାନସିକ ବି ପୂର୍ଣ୍ଣ ହୁଏ। ଆଉ ଏଇଠି ବହୁତ ଭଲ ଭାବରେ ପୂଜା ହୁଏ ସବୁ। କ'ଣ ମାନସିକ ରଖି ଆଜି ଆସିଥିଲେ? ଏମିତି ସମସ୍ତଙ୍କର ସୁଖ ସମୃଦ୍ଧି ପାଇଁ ମାନସିକ ରଖିକି ପୂଜା ବ୍ରତ କରନ୍ତି ସମସ୍ତେ, ଆମେ ବି କରୁଛୁ। ପୂଜକ ଅଛନ୍ତି ଆଜ୍ଞା, ଆଜି କେବଳ କ'ଣ ରୀତିନୀତିରେ ପୂଜା ଚାଲିଛି? ବର୍ତ୍ତମାନ କେତେ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି? ସକାଳୁ ଆମର ମାଆଙ୍କର 16 ଉପଚାର ପୂଜା, ସନ୍ଧି ପୂଜା, ତାପରେ ଏବେ ଭକ୍ତମାନଙ୍କ ସବୁ ଭକ୍ତମାନଙ୍କର ଓଷା ପୂଜା ପାଇଁ ସେମାନେ ସବୁ ଏବେ ସବୁ ଆସୁଛନ୍ତି, ସେ ପୂଜା ଚାଲିଛି। ଯେଉଁ ମଣ୍ଡପ ଆମର ରହିଛି, କେତେ ବର୍ଷରେ ଏଠାରେ ଆପଣ ପୂଜା କରୁଛନ୍ତି? ଆଜିର ମଣ୍ଡପ ନୁହେଁ, ଇଏ 18 ବର୍ଷର ମଣ୍ଡପ। ନୀତି କାନ୍ତିରେ ପୂଜା ଚାଲିଆସି ଆଗକୁ ମଧ୍ୟ ପୁରା ଭଲ ଭାବରେ ଚାଲିଛି। ଏଠାରେ ବହୁତ ମାନେ ଭକ୍ତମାନେ ଆସନ୍ତି ଏବଂ ସମସ୍ତଙ୍କର ସମସ୍ତଙ୍କର ଆଗ୍ରହରେ ଏ ପୂଜାଟି ଚାଲିଛି ଆମର। ଆଗକୁ କ'ଣ ନୀତିକାନ୍ତି ରହିଛି ମାଆଙ୍କର? ତ ଆଜିର ନୀତିକାନ୍ତ ସକାଳୁ ମାଆଙ୍କର 16 ପ୍ରକାର ପୂଜା, ହୋମ, ସନ୍ଧି ପୂଜା, ବଳିଦାନ, ଏସବୁ କାର୍ଯ୍ୟ ସରି ଚାଲିଛି। ଆଉ ଚଣ୍ଡିପାଠ ଖାଲି ସେ ବାକି ଅଛି, ଚଣ୍ଡିପାଠ ହେବ। କମିଟିର ମଧ୍ୟ ରହିଛନ୍ତି, ଆୟୋଜକମାନେ ରହିଛନ୍ତି। ଆଜ୍ଞା, ଚଳିତ ବର୍ଷ କିଭଳି କ'ଣ ଆୟୋଜନ କରାଯାଇଛି, କ'ଣ ବିଶେଷ ରହିଛି ଚଳିତ ବର୍ଷ? ମୁଁ ସଭାପତି ବିବେକାନନ୍ଦ ରାଉତ, ନହକା ଦୁର୍ଗା ପୂଜା କମିଟିର। ଏ ବର୍ଷ ବହୁତ ସାଜସଜ୍ଜାଠୁ ନେଇକି ଆମେ ପ୍ରତ୍ୟେକ ମାନେ ତୋରଣ କତରୁ ଡେକୋରେସନ୍ ପର୍ଯ୍ୟନ୍ତ ଆମେ ପୁରା ଧ୍ୟାନ ଦେଇଛୁ। ଉଇଥ୍ ପ୍ରଶାସନର ତାର ଯାହା ଆଇନ ଅନୁଯାୟୀ କାର୍ଯ୍ୟ ଅଛି ତାକୁ ବି ସୁଦ୍ଧା ତଦାରଖ କରିକି ସବୁ ନେଇକି ମା ଓ ଭାଇମାନେ ଯେତିକି ସାହାଯ୍ୟ କରୁଛନ୍ତି ଆସି ଏଠି ପୂଜା ମଣ୍ଡପରେ କରୁଛନ୍ତି ପୂଜା, ଆମେ ସେତିକି କରିପାରୁଛୁ। ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ କେଉଁଭଳିଆ ରହିଛି, କେଉଁଠୁ କେଉଁଠୁ ସବୁ ଏଠିକି ଶ୍ରଦ୍ଧାଳୁ ଆସନ୍ତି? ଆଜି ଶ୍ରଦ୍ଧାଳୁ ଅଛନ୍ତି, ବହୁତ ଲୋକ ଆସୁଛନ୍ତି, ଏପର୍ଯ୍ୟନ୍ତ ବି ସୁଦ୍ଧା ଭୋଗ କରୁଛନ୍ତି। ଏହା ରାତି ପର୍ଯ୍ୟନ୍ତ ଚାଲିବ, ସନ୍ଧ୍ୟା ଆଳତୀ ପରେ ଆହୁରି ଦର୍ଶକମାନଙ୍କର ଭିଡ଼ ଅଧିକ ଲାଗିବ, ତେଣୁକରି ସେହି ଅନୁସାରେ ଆମେ ଆମର ପ୍ରସ୍ତୁତି ଚଲେଇଛୁ। ପ୍ରତିକ୍ରିୟା ଶୁଣୁଥିଲେ, ଆଜି ମହାଷ୍ଟମୀ ପୂଜା ରୀତିକାନ୍ତିରେ ମାଆଙ୍କର ପୂଜା ଚାଲିଛି। ବିଭିନ୍ନ ଆଡ଼ୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସୁଛନ୍ତି, ଯେଉଁମାନେ ବ୍ରତ ରଖୁଛନ୍ତି, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ଏଠାକୁ ଆସିକି ମାଆଙ୍କ ଦର୍ଶନ କରିକି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଯାଜପୁର ବ୍ୟାସନଗରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।